ମୋର ଦାଦା ଆର ସେଇକରି ଗୋଟେ ପାଖେ କୂଅ ପାଖରେ ଠିଆ ହେଇଥିଲେ। ମୋର ଦାଦା ପାଣି ଘିଚୁଥିଲେ, ପାଣି ଘିଚିବା ସମୟରେ ଏଇ ବାଙ୍କ ନୀତି ବେହେରା କୂଅକୁ ଠେଲି ଦେଇକିରି ସେ ମୋକେ ବାଙ୍କ ଠେଲି ଦେଲା ନା ମୋକେ ବାଙ୍କ ଠେଲି ଦେଲା ବେଲାକେ ଆମେ 100 ମିଟର ଦୂରେ ନେ ଥିନୁ। ସେନୁ ଦୌଡ଼ି ଦୌଡ଼ି ଆସୁନୁ ଆମେ ଦୁଇ ଭାଇ, ଶ୍ରୀପ୍ରସାଦ ବେହେରା ଆର୍ ମୁଗରି, ତ ଦୌଡ଼ିକରି ଆସୁନୁ ଯେ ଆନ୍ତ ଦାଦା ଏ ବୁଆ ବେଲାକେ ତୁ କିଛି ନି ହୁଅ ଆମେ ଆସୁନୁ ନା ବେଲୁ ଏନ୍ତା ବୋଲୁଛୁ। ଆର ମୁଇଁ ଭିଡ଼ି ଭୁଡ଼ା ହଉଛେ ଲୁହୁଙ୍ଗିକେ କୂଆକେ ଡେଗାବା ଲାଗି, ଆର ସେ ନିଜେ ବାଙ୍କ ନୀତି ବେହେରା ଡେଗେଇକରି ମୋର ଦାଦାର ଉପରେ ନା ପୁରା ବୁହିକିରି ତଲ ପାଣିରେ ଚାପି ଦେଲା। ଆର ଯେନ୍ ଡେଗାବ ସମସ୍ତକେ ଚାପି ଦେମି ବୋଲିକିରି କହିବାରୁ ଆଗେ କୌଣସି ଲୋକ ନି ପଶି ପାରିନ ଭିତରକେ, ସେତିକିକେ ତ 10-15 ମିନିଟ୍ ଭିତରେ ତାର ଜୀବନ ଚାଲିଯାଇଛି। ନାଇଁ ଦୁଲିପୁଙ୍କାକାରେ ଜଗଦାନନ୍ଦ ବେହେରା 65 ବର୍ଷ ବୟସର ବୟସ୍କ ଲୋକ ଜଣେ, ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ କକା ବାଙ୍କ ନୀତି ବେହେରା 42 ବର୍ଷ, ସିଏ ଆଗରୁ ଗୋଟେ କେସ୍ରେ ଯାଇଥିଲେ, କେସ୍ ନମ୍ବର ବଙ୍ଗମୁଡ଼ା କେସ୍ ନମ୍ବର 90 ଅଣ୍ଡର ସେସନ 302 IPC, ସେ କେସ୍ରେ ସେ ଜେଲ୍ରେ ଥିଲେ। ଜେଲ୍ରେ ଆସିଲା ପରେ ସିଏ ଟିକେ ନିଜେ ହାରେଷ୍ଟ ହେଇଯାଇଛନ୍ତି, ଆଉ ଯିଏ ଡିସିଜ୍ ମାନେ ମୁତଫା ବାଙ୍କ ନୀତି ବେହେରା ଡିସିଜ୍ ଉପରେ ଏଗ୍ରିଡ୍ ଥିଲା, କାହିଁକି ସେମାନେ ଭଲ ଜଗଦାନନ୍ଦ ଭଲ ଚଳାଚଳ କରୁଥିଲା, ଧାନ ଚାଷ କରିକିରି ସିଏ ଭଲ ଚଳୁଥିଲା, କିନ୍ତୁ ବାଙ୍କ ନୀତି ବେହେରା ଗୋଟେ ସେ ମର୍ଡ଼ର କେସ୍ର ଆସାମୀ ଥିଲା, ସିଏ ଯାଇକିରି ଭିତରେ ଥିଲା। ସେଇ ତାର ପରେ ସେ ହତାଶ ହେଇକିରି ୟାଙ୍କର ଧନ ସମ୍ପତ୍ତି ଦେଖିକିରି ଭଲ ଚଳବାର ଦେଖିକି ସହି ନେଇପାରିକିରି ତାକୁ ଆଜି ସକାଳେ 7ଟାରେ କୂଅରୁ ପାଣି ବାହୁଥିଲା ବେଳକୁ ଯାଇକି ଠେଲି ଦେଲା ତାକୁ, ତାପରେ ପୁଣି ତା ଉପରୁ ସେ ଜମ୍ପ କରିକିରି ମାଡ଼ି ବସିକିରି ସେ ଲୋକକୁ ଇଏ ତଣ୍ଟିଟା ମାଡ଼ି ଦେଲା ପାଣିରେ, ପାଣିରେ ବୁଡ଼ିକିରି ସେ ମରିଗଲା। ତାପରେ ଏ ଲୋକ ଆଇ ୱିଟନେସ୍ ଅଛନ୍ତି ଏଥିରେ, ଆଉ କେସ୍ ତଦନ୍ତ ଚାଲିଛି।